ଅଲିଉଡ଼କୁ ନୂଆ ପରିଚୟ ଦେଇଥିବା ଅଭିନେତା ହେଉଛନ୍ତି ପ୍ରଥମ ଚକୋଲେଟ୍ ବୟ ଅଫ୍ ଅଲିଉଡ଼ ଉତ୍ତମ ମହାନ୍ତି। ମୟୂରଭଞ୍ଜର ବାରିପଦାରେ 23 ଡିସେମ୍ବର 1958ରେ ତାଙ୍କ ଜନ୍ମ। ଛୋଟବେଳୁ ତାଙ୍କୁ ଆକ୍ଟିଂ ପ୍ରତି ଆଗ୍ରହ ଥିଲା। ସେ ସ୍କୁଲରେ ନାଟକରେ ଭାଗ ନେଉଥିଲେ। ଉତ୍ତମ ମହାନ୍ତିଙ୍କ ପ୍ରଥମ ଚଳଚ୍ଚିତ୍ର ହେଉଛି ଅଭିମାନ, ଯାହା 1977 ମସିହାରେ ରିଲିଜ୍ ହୋଇଥିଲା ଓ ବକ୍ସ ଅଫିସ୍ ହିଟ୍ ମଧ୍ୟ ହୋଇଥିଲା। ତାପରେ ସେ ପଛକୁ ଚାହିଁ ନାହାନ୍ତି ଓ ଗୋଟେ ପରେ ଗୋଟେ ସଫଳ ଚଳଚ୍ଚିତ୍ର ଅଲିଉଡ଼କୁ ଦେଇଛନ୍ତି। ସେ ତାଙ୍କ ଜୀବନ କାଳରେ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ଚାରିଥର ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼, ଜୟଦେବ ପୁରସ୍କାର, ଓଡ଼ିଶା ଲିଭିଂ ଲେଜେଣ୍ଡ ଆୱାର୍ଡ଼ ଓ ଅନେକ। ଉତ୍ତମ ମହାନ୍ତି 150ଟି ଓଡ଼ିଆ ଚଳଚ୍ଚିତ୍ର, 30ଟି ବେଙ୍ଗଳୀ ଚଳଚ୍ଚିତ୍ର ଓ ଗୋଟିଏ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। 27 ଫେବୃଆରୀ 2025ରେ 66 ବର୍ଷ ବୟସରେ ଉତ୍ତମ ମହାନ୍ତି ଶେଷ ନିଶ୍ୱାସ ତ୍ୟାଗ କରିଲେ।